ରକ୍ଷାବନ୍ଧନରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାଗଣାରେ ବସ୍ରେ ଯାତ୍ରା କରିବେ ମହିଳା। 3 ଦିନ ଯାଇ ରାଜ୍ୟ ସାରା ବୁଲିପାରିବେ। ଦୂରରେ ଥିବା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ। ହଁ ଆଜ୍ଞା, ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଏଭଳି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ମହିଳା ରାଜ୍ୟ ଭିତରେ ଯେକୌଣସି ସ୍ଥାନକୁ ମାଗଣାରେ ଯାତ୍ରା କରିପାରିବେ। ଏହା ପାଇଁ ନା କିଛି ପଞ୍ଜୀକରଣ କରିବାକୁ ପଡ଼ିବ, ନା କୌଣସି ଟେନସନ୍ ନେବାକୁ ପଡ଼ିବ। ବାସ୍, ମହିଳା ବସ୍ରେ ବସିବେ ଆଉ ମାଗଣାରେ ବୁଲିବେ। ତେବେ ରକ୍ଷାବନ୍ଧନରେ ଏଭଳି ବଡ଼ ଉପହାର ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିନା ଟିକେଟରେ ବସ୍ରେ 3 ଦିନ ମାଗଣା ଯାତ୍ରା କରିପାରିବେ ଉତ୍ତରପ୍ରଦେଶ ମହିଳା। ଉତ୍ତରପ୍ରଦେଶରେ ରକ୍ଷାବନ୍ଧନରେ ମହିଳାଙ୍କ ପାଇଁ ମାଗଣା ଯାତ୍ରାର ପରମ୍ପରା ଅନୁସାରେ ଅଗଷ୍ଟ 8ରୁ 10 ପର୍ଯ୍ୟନ୍ତ ମହିଳା ଓ ଝିଅମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ପ୍ରଦାନ କରିବ ପରିବହନ ବିଭାଗ। ଏହା ସହିତ ପ୍ରତ୍ୟେକ ମହିଳାଙ୍କ ସହ ଯାଉଥିବା ଜଣେ ସହଯାତ୍ରୀଙ୍କୁ ମଧ୍ୟ ବିନା ଟିକେଟରେ ଯାତ୍ରା କରିବାର ଛାଡ଼ ଦିଆଯାଇଛି। ଏହି ସୁବିଧା ରୋଡୱେଜ୍ ଏବଂ ସହରାଞ୍ଚଳ ବସ୍ ସେବା ବସ୍ରେ ଉପଲବ୍ଧ ହେଉଛି। ତେବେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ପରେ ଗତ 8 ବର୍ଷ ମଧ୍ୟରେ ପ୍ରାୟ 1 କୋଟି 25 ଲକ୍ଷ ମହିଳା ରକ୍ଷାବନ୍ଧନ ଅବସରରେ ରୋଡୱେଜ୍ ବସ୍ରେ ମାଗଣା ଯାତ୍ରା କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ବିବୃତ୍ତି ଅନୁସାରେ, 2027ରେ ରାଜ୍ୟରେ ଆଦିତ୍ୟନାଥଙ୍କ ନେତୃତ୍ୱରେ ସରକାର ଗଠନ ହେବା ପରେ 1 କୋଟି 23 ଲକ୍ଷରୁ ଅଧିକ ମହିଳା ରକ୍ଷାବନ୍ଧନ ଅବସରରେ ରୋଡୱେଜ୍ ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା ଯୋଜନାର ଲାଭ ଉଠାଇଛନ୍ତି। ସରକାରୀ ସଂଖ୍ୟା ଅନୁଯାୟୀ, ଏହି ଯୋଜନାରେ ଏପର୍ଯ୍ୟନ୍ତ 100 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ 2017 ମସିହାରେ ପ୍ରାୟ 11 ଲକ୍ଷ ମହିଳା ଏହି ସେବାର ଲାଭ ଉଠାଇଥିଲେ। ହେଲେ 2024 ମସିହାରେ ଏହି ସଂଖ୍ୟା ପ୍ରାୟ 20 ଲକ୍ଷକୁ ବୃଦ୍ଧି ପାଇଥିଲା। ସେହିପରି 2023 ମସିହାରେ ଏହି ଯୋଜନାର ଅଧୀନରେ ସର୍ବାଧିକ 29 ଲକ୍ଷରୁ ଅଧିକ ମହିଳା ରୋଡୱେଜ୍ ବସ୍ରେ ମାଗଣା ଯାତ୍ରା କରିଥିଲେ। 2022ରେ ମଧ୍ୟ 22 ଲକ୍ଷରୁ ଅଧିକ ମହିଳା ଏହି ଯୋଜନାର ଲାଭ ଉଠାଇଥିଲେ। ତେବେ ଚଳିତ ବର୍ଷ ରକ୍ଷାବନ୍ଧନ 9 ତାରିଖରେ ଥିବାବେଳେ ଏହି ପରମ୍ପରା 8 ତାରିଖରୁ, ଅର୍ଥାତ୍ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ଅପରପକ୍ଷରେ ପରିବହନ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଏହି ସମୟ ମଧ୍ୟରେ ବସ୍ ସଂଖ୍ୟା ଏବଂ ରୁଟ୍ର ଫ୍ରିକ୍ୱେନ୍ସି ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଭିଡ଼ ହେତୁ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ରୁଟ୍ ଗୁଡ଼ିକରେ ପୋଲିସ କିମ୍ବା ହୋମଗାର୍ଡ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେପଟେ ଏହି ଯୋଜନା ବିଶେଷ କରି ଗ୍ରାମାଞ୍ଚଳ, ପଛୁଆ ବର୍ଗ ଏବଂ ନିମ୍ନ ଆୟ ଗୋଷ୍ଠୀର ମହିଳାମାନଙ୍କୁ ରକ୍ଷାବନ୍ଧନ ଅବସରରେ ଯାତ୍ରା ସୁବିଧା ପ୍ରଦାନ କରିଛି। ଉତ୍ତରପ୍ରଦେଶରେ ରକ୍ଷାବନ୍ଧନ ଅବସରରେ ରାଜ୍ୟରେ ଯୋଗୀ ସରକାର ପ୍ରତ୍ୟେକ ଥର ଭଉଣୀମାନଙ୍କ ପାଇଁ ମାଗଣା ଯାତ୍ରାର ବ୍ୟବସ୍ଥା କରନ୍ତି, ଯାହା ଲୋକଙ୍କୁ ମଧ୍ୟ ଲାଭ ଦେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।